কেটা চোখ কবে আর পাইক আমার চালু সমুদ্র চালু গভীর পাহাড় পাইগড়ায় নরসিংহরে হকিয়া খঞ্চ গোটায় ছুয়াবর আমেছে রাত্রিক ভিতরে কমসে কম 10 ରୁ 15 ଛୁଆ ସେମାନେ যা হকিয়া ସେ ଛୁଆ ଗୁଡ଼ାକୁ ନେଇ ନରସିଂହ ପଥରେ ଫିଙ୍ଗିଲେ କିଲୁଆ କୁକୁର ମଧ୍ୟ ଖାଇଯାଉଛି ହକିଆ ଦେଇତ ବେଶୀ ତୁ ହଲି ପାରିବୁନି ମୁଁ ତାକୁ ପୋଲିସରେ ଦେବି ଆବେ ଡକ୍ଟର ମାସକୁ କେତେ ଟଙ୍କା ନେଉଛୁ ଅନ୍ୟ ନର୍ସିଂହୋମର ମାଲିକମାନେ ଡକ୍ଟରଙ୍କ ସାଲେରୀ କେତେ କେମିତି ରହୁଥିଲେ ବେଳେ ମୋର ସାଲେରୀ ଦେଉଛି 3 ଲକ୍ଷ ଟଙ୍କା କ'ଣ ପାଇଁ କରିପାରିବୁ କେବଳ ଇଲିଗାଲ କାମ ପାଇଁ ମୋ ସହିତ ଏକତା ବି କରିଥିଲ ଯେଉଁ ଝିଅମାନେ ଅନ୍ୟାୟ ଆପଣ ଯଦି ଇଲିଗାଲ ଧନ୍ଦା ବନ୍ଦ କରିବି ମୁଁ ପ୍ରେସମିଟ୍ ସବୁ କହିଦେବି ଆଉ ଆପଣଙ୍କ ଅସଲ ମୁଖାମୁ ଖୋଲିଦେବି ଆଉ କେଇ ଘଣ୍ଟା ପରେ ତୁ ପରମର୍ଶ ସାଜି ବାହାର ପାଇଁ ଚାଲିବୁ ଟଙ୍କାର ଲୋଭ ଦେଖେଇ ଖସି ଯିବାକୁ ଚେଷ୍ଟା କରିବୁ ଆଉ କେଇ ଘଣ୍ଟା ପରେ ତୁ ପରମର୍ଶ ସାଜି ବାହାର ଚାଲିବୁ ମୁଁ ତତେ ଗୋଟେ ଇମର୍ଜେନ୍ସି କେସରେ ଡକେଇଥିଲି ଘରକୁ ଯା ମ୍ୟାରେଜ ସେରେମନିକି ଏନ୍ଜୟ କର ଯଦି ଦରକାର ପଡୁଛି ତାହେଲେ ଟଙ୍କା ନେ ଟଙ୍କାର ଲୋଭ ଦେଖେଇ ଖସି ଯିବାକୁ ଚେଷ୍ଟା କରିବୁ ମୁଁ ମିଡ଼ିଆକୁ ଡାକି ପ୍ରେସମିଟ୍ କରିବି ଆଉ 24 ଘଣ୍ଟା ଭିତରେ ଆପଣଙ୍କ ନର୍ସିଂହୋମକୁ ମୁଁ ସିଜ୍ କରେ ହଁ ମୁଁ ଡକ୍ଟର ବିଜୟ ମହାପାତ୍ର ସୁପର ସ୍ପେଶାଲିଷ୍ଟ ଅଫ୍ ଗାଇନୋକୋଲୋଜି ଡକ୍ଟର 24 ଘଣ୍ଟା ସମୟ ଦେବି 24 ଘଣ୍ଟା ଭିତରେ ସେ ଇଲିଗାଲ ଧନ୍ଦା ବନ୍ଦ କର ଡକ୍ଟର ଜୀବନ ଜାତକ କେଉଁଠୁ ପରିସମାପ୍ତ ହୋଇପାରେ মরিবার ভয় মর নাই 24 ঘন্টা সময় দଉଛି only 24 hours পাহাড় পাই গয়া ইশারে করে মু